କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଯେଉଁ ମଣିଷ ଅନ୍ୟ ପାଇଁ ଚିନ୍ତା କରିଥାଏ, ତାଠାରେ ପରମାତ୍ମା ବାସ କରିଥାନ୍ତି, ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହୋଇଥାଏ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଜଣେ ପିତା ଏବଂ ତାଙ୍କ ପୁତ୍ରର। ପିତା ଓ ପୁତ୍ର ଉଭୟ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ବୋଇତ ଧରି ଯାଉଥାନ୍ତି। ହଠାତ୍ ଏକ ସାମୁଦ୍ରିକ ଝଡ଼ ସେମାନଙ୍କୁ ବାଟବଣା କରିଦେଲା। ବୋଇତଟି ଦିଗହରା ହୋଇ ଚାଲିଥାଏ। ଦୂର ଦୂର ଯାଏ ତାଙ୍କୁ କୌଣସି ରାସ୍ତା ମିଳୁନଥାଏ। ତାଙ୍କୁ ଏକ ଟାପୁ ଦେଖାଗଲା। ସେମାନେ ଯାଇ ସେ ଟାପୁ ପାଖରେ ପହଞ୍ଚିଲେ। ଆଉ ଟାପୁ ପାଖରେ ପହଞ୍ଚିଛନ୍ତି ତ ତାଙ୍କର ନୌକାଟି ବୁଡ଼ିଗଲା। ପହଁରି ପହଁରି ଦୁହେଁ ସେହି ଟାପୁ ଉପରେ ପହଞ୍ଚିଲେ। କଣ କରିବେ ଉପାୟ ମିଳୁନଥାଏ। ଶେଷରେ ପିତା ପୁତ୍ରଙ୍କୁ କହିଲେ, ଚାଲ ଏଇଠାରେ ବସି ଧ୍ୟାନ କରିବା, ଭଗବାନଙ୍କୁ ଡାକିବା, ସେ ହିଁ ଆମର ଶେଷ ସାହାରା। ଉଭୟ ଦୁଇଟି ବଡ଼ ବଡ଼ ପଥର ଉପରେ ବସି ଠାକୁରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ପୁତ୍ର ଭଗବାନଙ୍କୁ ପ୍ରଥମେ ଡାକିଲେ, ହେ ପ୍ରଭୁ, ଏଇ ଯୋଉ ଟାପୁ ଅଛି ଏଠୁ ବାହାରିବାର କୌଣସି ଉପାୟ ନାହିଁ। ଏ ଟାପୁ ଭିତରକୁ ଅନେକ ଗୁଡ଼ାଏ ଫଳ ଫୁଲ ବୃକ୍ଷରେ ଭରିଦିଅ, ଯାହାକୁ ଖାଇ ଆମର ଭୋକ ଓ ଶୋଷ ମେଣ୍ଟି ପାରିବ। ଠିକ୍ ସେଇଆ ହେଲା। ଟାପୁ ସାରା ସୁନ୍ଦର ସୁନ୍ଦର ଫଳ ଫଳିଥିବା ଗଛ ଚାରିଆଡ଼େ ଦେଖାଗଲା, ଯାହାକୁ ଖାଇ ଭୋକ ଶୋଷ ସବୁ ମେଣ୍ଟିଗଲା। ପୁଣି ପୁତ୍ର ଡାକିଲେ, ହେ ପ୍ରଭୁ, ଆମ ପାଇଁ ଗୋଟେ ସୁନ୍ଦର ରାଜପ୍ରସାଦ ଏଠି ନିର୍ମାଣ କରିଦିଅ, ଯେଉଁଠାରେ ଆମେ ରହିବୁ, ବର୍ଷା ଖରା ଶୀତ କାକରରୁ ଆମେ ରକ୍ଷା ପାଇବୁ। ସଙ୍ଗେ ସଙ୍ଗେ ସେଠାରେ ଏକ ପ୍ରାସାଦ ମଧ୍ୟ ଠିଆ ହୋଇଗଲା। କିଛି ସମୟ ପରେ ପୁଣି ପୁତ୍ର ଠାକୁରଙ୍କୁ ଡାକିଲେ ଆଉ କହିଲେ, ମୋତେ ଏକ ସୁନ୍ଦର ସ୍ତ୍ରୀ ପ୍ରଦାନ କର, ଏଠାରେ ମୁଁ ରହି ଘର ସଂସାର କରିବି। ସେଇଆ ହେଲା। ଭଗବାନ ତା କଥା ଶୁଣିଲେ। ସୁନ୍ଦର ସ୍ତ୍ରୀଟିଏ ସେଠାରେ ଆବିର୍ଭାବ ହେଲା। ଅତି ଆନନ୍ଦରେ ସେଠାରେ ରହିବାକୁ ଲାଗିଲେ। ଏଥର ପୁଅର ମନ ଭରି ନଥାଏ। ପୁଅ କହିଲା, ହେ ପ୍ରଭୁ, ଏଠାରୁ ମୋତେ ଯିବା ପାଇଁ ରାସ୍ତା ତିଆରି କରିଦିଅ, ମୁଁ ସହଜରେ ଯେମିତି ଏହି ଟାପୁରୁ ମୋର ଘର ପାଖକୁ ଯାଇପାରେ, ମୋର ବନ୍ଧୁ ପରିଜନଙ୍କୁ ଭେଟିପାରେ। ତୁରନ୍ତ ଏକ ରାସ୍ତା ନିର୍ମାଣ ହୋଇଗଲା। ଯେତେବେଳେ ରାସ୍ତାରେ ସେ ଯିବାକୁ ଅଗ୍ରସର ହୁଅନ୍ତେ, ସେଠାରେ ଭଗବାନଙ୍କର ଶୂନ୍ୟବାଣୀ ପ୍ରାପ୍ତି ହେଲା। ଆଉ ଶୁଣାଗଲା, ବତ୍ସ, ତମେ ଏକା ଯିବ ନା ବାପାଙ୍କୁ ବି ସାଙ୍ଗରେ ନେଇଯିବ? ପୁତ୍ର ଏଥର ଟିକେ ସ୍ୱାର୍ଥପର ହୋଇଗଲା। କହିଲା, ହେ ପ୍ରଭୁ, ବାପା ତ ଧ୍ୟାନ କରୁଛନ୍ତି, ତାଙ୍କୁ ଧ୍ୟାନ କରିବାକୁ ଦିଅନ୍ତୁ, ଆମ ସ୍ୱାମୀ ସ୍ତ୍ରୀଙ୍କୁ ଏଠାରୁ ବାହାରିବାକୁ ଦିଅନ୍ତୁ, ଆମେ ଯାଇ ସୁଖରେ କାଳାତିପାତ କରିବୁ। ଏଥର ପ୍ରଭୁ ନିଜେ ଆବିର୍ଭାବ ହେଲେ। କହିଲେ, ବାପାଙ୍କୁ ନ ନେଇ ତମେ ଏକୁଟିଆ ଯିବାକୁ କାହିଁକି ଚାହୁଁଛ? ମୁଁ ପ୍ରଭୁଙ୍କୁ ଯାହା ମାଗିଲି ମତେ ପ୍ରଭୁ ପ୍ରଦାନ କଲେ। ମୋ ବାପା ସିଏ ତାଙ୍କର ଯିବାର ବାଟ ମାଗିଲେ ସିନା। ଭଗବାନ ଏଥର କହିଲେ, ତମେ ଯାହା ମାଗିଲ ତାକୁ ପାଇଲ ସତ, କିନ୍ତୁ ତୁମ ବାପା କଣ ମାଗୁଥିଲେ ତାହା ତୁମେ ପଚାରିବନି? ତମେ ଯାହା ପାଇଛ ତାହା କେବଳ ତମ ବାପାଙ୍କ ପାଇଁ। ବାପା ଏଇଆ ମାଗିଥିଲେ ଯେ ମୋ ପୁଅ ଯାହା ଚାହୁଁଛି ତାକୁ ପୂରଣ କର। ତମେ ନିଜ କଥା ଚିନ୍ତା କଲ, ବାପାଙ୍କ କଥା ଚିନ୍ତା କଲନି। କାହାଣୀ ବହୁତ ଛୋଟ। ଅନେକ ସମୟରେ ଆମେ ମଧ୍ୟ ଠିକ୍ ଏଇଭଳି କାମ କରିଥାନ୍ତି। ଆମେ କେବଳ ନିଜ କଥା ଚିନ୍ତା କରନ୍ତି, ଆମ ପାଇଁ ଆଉ କିଏ ଚିନ୍ତା କରୁଛି ଏ କଥାଟାକୁ ଆମେ ଯେମିତି ସମ୍ପୂର୍ଣ୍ଣ ଭୁଲିଯାନ୍ତି। ଶ୍ରୋତାବନ୍ଧୁ, କେହି ତ ଜଣେ ଆମ ପାଇଁ ଡାକୁଛି, ଯାହା ପାଇଁ ଆମେ ଆଜି ଖୁସିରେ ଅଛନ୍ତି, ଆମେ ଆଜି ହସୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ସୁନ୍ଦର ଗୀତ ଗାଇପାରୁଛନ୍ତି। ହଁ ଶ୍ରୋତାବନ୍ଧୁ, ଆମ ପାଇଁ ଡାକୁଥିବା, ଆମର ଖୁସି ମନାସୁଥିବା, ଆମ ପାଇଁ ଖୁସି ଚାହୁଁଥିବା ସେଇ ଲୋକଙ୍କ ଭଲ ପାଇବା ସହ ଭଗବାନଙ୍କ ଆଶୀର୍ବାଦ ସହ କରି ଦେଖାଇବା ଏପରି କିଛି କି ଦୁନିଆ କରିବ ଆମକୁ ଦେଖି। जीवन के दिन छोटे सही, हम भी बड़े दिल वाले। कल की हमें फुर्सत कहाँ, सोचे जो हम मत वाले। जीवन के दिन छोटे सही, हम भी बड़े दिल वाले। कल की हमें फुर्सत कहाँ, सोचे